ଆପଣମାନଙ୍କୁ ଭାଗ୍ୟଶ୍ରୀ କିଚେନକୁ ସ୍ୱାଗତ। ଆଜି ଆମେ ଶିଖିବା ଘର ତିଆରି ଶାଗୁ ପାମ୍ପଡ଼। ସେଥିପାଇଁ ଦରକାର ହେଉଥିବା ସାମଗ୍ରୀ ହେଲା କିଛି ଛୋଟ ଦାନା ଶାଗୁ, ରାଶି, ଗୋଲମରିଚ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଫୁଡ଼୍ କଲର୍। ପ୍ରଥମେ ଆମେ ଗୋଟେ ବାଉଲରେ କିଛି ଶାଗୁ ନେବା, ତାକୁ ପାଣିରେ ଭିଜେଇବା। ଭିଜେଇକି ତାକୁ 10 ମିନିଟ୍ ରଖି ରଖି ଶାଗୁକୁ ଭଲ ଭାବରେ ଚକଟିବା। ତାପରେ ଗୋଟେ ପାତ୍ରରେ ଗ୍ୟାସ୍ ଉପରେ କିଛି ପାଣି ଦେଇ ଯେତିକି ପରିମାଣର ଶାଗୁ ସେଥିରେ ତା 4 ଗୁଣା ପାଣି ଦେଇ ଗୋଟେ ଡେକ୍ଚିରେ ଗ୍ୟାସ୍ ଉପରେ ବସାଇବା। ପାଣି ଗରମ ହୋଇସାରିଲା ପରେ ସେଥିରେ ଥିବା ରାଶି, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ ଫୁଡ଼୍ କଲର୍ ମିଶାଇବା। ସେ ଭଲ ଭାବରେ ମିଶି ସାରିବା ପରେ ସେଥିରେ ବତୁରା ହୋଇଥିବା ଶାଗୁକୁ ଧୀରେ ଧୀରେ ଘାଣ୍ଟିବା। ଶାଗୁଟି ବହଳିଆ ହୋଇ ଆସିଲା ପରେ ତାକୁ ଥଣ୍ଡା କରି ରଖିଦେବା ଏବଂ ସେ ଥଣ୍ଡା ହୋଇସାରିଲା ପରେ ତାକୁ ଏକ ଜରି ଉପରେ ଶାଗୁଟିକୁ ଗୋଲ ଗୋଲ କରି ବିଛେଇବା ଓ ତାକୁ 2ରୁ 3 ଦିନ ଶୁଖିବା ପାଇଁ ଛାଡ଼ିଦେବା। ସେ ଶୁଖି ସାରିଲା ପରେ ତାକୁ ତେଲ କରେଇରେ ପକାଇ ଆପଣ ଓ ଆପଣଙ୍କ ପରିବାର ସହ ଶାଗୁ ପାମ୍ପଡ଼ର ମଜା ନେବା।